ହାଏ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ ମୁଁ ସକାଳୁ ଯେମିତି ସୁଟ୍ କରିବାକୁ କରିନି। ଲାଷ୍ଟ ଦିନ ହେଲା ସୁଟ୍ କରିନଥିଲୁ। ଆଜି ସକାଳୁ ବି ମୋର ମନେ ନାହିଁ। ବାକି ରୁଟିନ୍ ସେମ୍। ଏଇଟା ବେବି ଯାଉଛି ବୋଲି ଟ୍ୟୁସନ୍। ତ ରୁଟିନ୍ ସକାଳୁ ଯେମିତି ଜାଣିଛନ୍ତି ଆପଣ, ଡେଲି ରୁଟିନ୍ ସେମ୍ ଥିଲା। ପଢ଼ାପଢ଼ି ପୁରା ସେମିତି ଚାଲିଛି। ତ ଖାଲି ମୁଁ ଆପଣଙ୍କ ସହିତ ସେୟାର କରିଦେବି କ'ଣ କ'ଣ ମୁଁ ପଢ଼ିଲି ଆଜି ଦିନ ସାରା ଭିତରେ। ତା ସହିତ ମକ୍ ବିଷୟରେ ବି ମୁଁ କହିବି, କେବେ ଡେଲି କେବେଠୁ ଦେବି। ତ ପଢ଼ିଲି ମୁଁ ଆଜି, କାଲି ଯେମିତି ମୁଁ କହିଥିଲି କି ବର୍ତ୍ତମାନ ପୁରା କମ୍ପ୍ଲିଟ୍ ମୋର ରହିବ ସିଜିଏଲ୍ ପ୍ରିଲିମ୍ସ ଓରିଏଣ୍ଟେଡ଼ ପଢ଼ା। ତ ସେଥିରେ ମୁଁ ଖାଲି ଆରିଥମେଟିକ୍ କଲି, ଡିଆଇ ଆଜି କରିନି। ସେଇ ଯେଉଁ 8 ଆୱାରର ଟାର୍ଗେଟ୍, ସେଇଟା ମୋର ରହିଲା। ବାକି ତା ଭିତରେ ମୁଁ ସବଜେକ୍ଟ କ'ଣ କ'ଣ ପଢ଼ିଲି ଆରିଥମେଟିକ୍ର, ଯେଉଁଟା ମୁଁ ଏବେ ଡିସାଇଡ଼୍ କରିଛି, ସାରଙ୍କର, ଶିବାନନ୍ଦ ସାରଙ୍କର ଯେଉଁଟା ଫାଉଣ୍ଡେସନ୍ ବ୍ୟାଚ୍ ଅଛି, ସେଇ ସବୁ ଭିଡ଼ିଓ ଯାକ ମୁଁ ଆଗ କମ୍ପ୍ଲିଟ୍ କରିବି, ଦେନ୍ ଆଉ ଯାହା ପ୍ରାକ୍ଟିସ୍ କରିବି। ତ ସେଇଥିରେ ମୁଁ ପରସେଣ୍ଟେଜ୍ ହିଁ ଷ୍ଟାର୍ଟ କରିଥିଲି, ଯେଉଁ ସେଇଟା ସରିନଥିଲା, ତ ସେଇ ରେଷ୍ଟ ଯାକ ସେଇଟା ମୁଁ କଲି। ଦେନ୍ ଓଡ଼ିଶା ଜିକେ ଯେଉଁଟା, ସେଇଟା ଟିକେ ଅଧିକା ଟାଇମ୍ ମୁଁ ଆଜି କମ୍ପ୍ଲିଟ୍ ପଢ଼ିଛି। ଥିଓରି ଯାକ କମ୍ପ୍ଲିଟ୍ ଷ୍ଟାର୍ଟିଂରୁ ହିଁ ମୁଁ ପଢ଼ିବା ଷ୍ଟାର୍ଟ କରିଥିଲି। ତ ବହୁତ ସାରା ପର୍ସନ୍ ସେଇ ଓଡ଼ିଶା ଜିକେ ହିଁ ମୋ ଟାଇମ୍ ଯାଇଛି ଆଜି। ଆଉ ଦେନ୍ ମୁଁ କରେଣ୍ଟ ଆଫେୟାର୍ ପଢ଼ିଥିଲି, ଓଡ଼ିଶା କରେଣ୍ଟ ଆଫେୟାର୍ ପ୍ଲସ୍ ଏଟା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବହୁତ ପଢ଼ିଥିଲି। ତ ଏତିକି ପଢ଼ା ରହିଲା। ବାକି ଡିଆଇ, କମ୍ପ୍ୟୁଟର, ଏଇ ଦୁଇଟା ମୁଁ ଟୋଟାଲି ଆଜି ପଢ଼ିପାରିଲିନି, ଯେହେତୁ ଓଡ଼ିଶା କରେଣ୍ଟ ଆଫେୟାର୍ ମୁଁ ଗୋଟେ ଟାର୍ଗେଟ୍ ରଖିଥିଲି ଯେତିକି ପେଜ୍ ସାରିବାର, ତ ସେଥିପାଇଁ ଆଉ ଏଇଟାକୁ ମୁଁ କରିପାରିଲିନି। ତ ଏତିକି ମୋର ଆଜିର ପଢ଼ା ରହିଲା। ଆଉ ଫ୍ରେଣ୍ଡସ୍, ବହୁତ ଜଣ ପିଲା ଲାଷ୍ଟ କେତେ ଦିନ ହେବ ସେମ୍ କମେଣ୍ଟ ଗୋଟେ କରୁଛନ୍ତି କି ମାନେ ମୁଁ ସେୟାର କରିବି ଟାଇମ୍, ମାନେ କ'ଣ କ'ଣ ପଢ଼ିବି, ଯେଉଁଟା ଟାର୍ଗେଟ୍ ବେସ୍ ମୁଁ ଦେବି ଆପଣଙ୍କୁ ପୋଲ୍ରେ, ସେଇ ଅନୁସାରେ ପଢ଼ିବା ମିଶିକି। ତ ସରି ଫ୍ରେଣ୍ଡସ୍, ସେଇଟା ପସିବୁଲ୍ ହେଇପାରିବନି, କାହିଁକିନା ମୋ ପାଖରେ ଦେଖୁଛନ୍ତି ବହୁତ ଲିମିଟେଡ଼ ଟାଇମ୍ ଆଉ ଏତେ ସବୁ ଜିନିଷ ମୁଁ କରିପାରିବିନି। So I am extremely sorry. ଆପଣମାନେ ବସ୍ ପଢ଼ାନ୍ତୁ, କିନ୍ତୁ ମୁଁ ଏତିକି ଜିନିଷ କରିବି, ମୁଁ କମିଟ୍ କରିଛି କି ମୁଁ ଡେଲି ଯାହା ବି ପଢ଼ିଲି ଆଟଲିଷ୍ଟ ସେତିକି ହିଁ ମୁଁ କହିଦେବି ଛୋଟ ଭିଡ଼ିଓରେ। ଆପଣମାନେ ଯେହେତୁ କହୁଛନ୍ତି ଡେଲି ଭିଡ଼ିଓ ମାନେ ପକାଇବାକୁ, ତ ମୁଁ ସେତିକି ଆଟଲିଷ୍ଟ କରିଦେବି, ମାନେ ପୁରା କମ୍ପ୍ଲିଟ୍ ବ୍ଲଗ୍ ନ ହେଇପାରିଲେ ବି। କିନ୍ତୁ ସେମିତି ପସିବୁଲ୍ ନୁହଁ, ଏତେ ଟାଇମ୍ ମୁଁ ଆଉ ଦେଇପାରିବିନି। ତ ଆପଣମାନେ ନିଜ ହିସାବରେ ପଢ଼ନ୍ତୁ, ଟାର୍ଗେଟ୍ ବନେଇକି ପଢ଼ନ୍ତୁ। ଆଉ ମୁଁ ତ ସେୟାର କରୁଛି କ'ଣ କ'ଣ ପଢ଼ୁଛି। ଆଉ ଯାହା ବି ଡାଉଟ୍ ରହୁଛି ଆପଣ କହିବେ, ମୁଁ ଟ୍ରାଏ କରିବି ରିପ୍ଲାଏ କରିବାକୁ। ଦେନ୍ ରହିଲା ମକ୍ କଥା। ମକ୍ ଆପଣମାନେ ସମସ୍ତେ ଦେଉଥିବେ, ବାକି ମୁଁ ତ ଦେଇପାରୁନି। କହିଥିଲି କ'ଣ ପାଇଁ, କାହିଁକିନା ଏକାଥରେ ମୋତେ 2.5 ଘଣ୍ଟା ଟାଇମ୍ ମିଳୁନି ଯେ ମୁଁ ପ୍ରପର୍ ବସିକି ଦେଇପାରିବି। ବାକି ମୁଁ ୱେଟ୍ କରିଛି, ବେବିର ସ୍କୁଲ ଖୋଲିଲେ, ଯେତିକି ଦିନ ସ୍କୁଲ ରହିବ ଏବେ ମଝିରେ, ତାପରେ ପୁଣି ଛୁଟି ତ ହେଇଯିବ ଖରା ଛୁଟି, ବାକି ମଝିରେ ଯେତିକି ଦିନ ହିଁ ସ୍କୁଲ ରହିବ, ସେତିକି ଦିନ ମୁଁ ମକ୍ ଦେବି, କାହିଁକିନା ସେଇଟା ଗୋଟେ ଲଙ୍ଗ୍ 3 ଆୱାର ମୋତେ ମିଳିଯିବ। ତ ସେଇ ଟାଇମ୍ରେ ଦେବାର ମୁଁ ପ୍ଲାନ୍ ରଖିଛି। ଆଉ ସେତିକି ପର୍ଯ୍ୟନ୍ତ ମୋର ଏମିତି ରହିବ ପ୍ରାକ୍ଟିସ୍। ଆଉ ବର୍ତ୍ତମାନ ଟାଇମ୍ରେ ଫ୍ରେଣ୍ଡସ୍, ଯାହା ବି ଆମେ ପଢ଼ୁଛନ୍ତି, ପୁରା ପ୍ରପର୍ ପଢ଼ିବାର ଅଛି। ଟେନସନ୍ ମୋତେ ବି ଲାଗୁଛି, ବାକି ପ୍ରପର୍ ପଢ଼ିବାର ଅଛି। ମ୍ୟାଥ୍, ରିଜନିଂ, ଡିଆଇ ଯାହା ପ୍ରାକ୍ଟିସ୍ କରୁଛନ୍ତି, ବହୁତ ବହୁତ ଭଲସେ ବୁଝି ବୁଝିକି ରିପିଟେଡ଼ ପ୍ରାକ୍ଟିସ୍ ଦରକାର। ଦେନ୍ ଓଡ଼ିଶା ଜିକେ, କରେଣ୍ଟ ଆଫେୟାର୍ ଆଉ କମ୍ପ୍ୟୁଟର, ତାକୁ ପୁରା ଆମକୁ ଘୋଷିବାକୁ ପଡ଼ିବ ବର୍ତ୍ତମାନ ଟାଇମ୍ରେ। ଏବେ ଆମକୁ ଟାଇମ୍ ଅଛି, ଏଇ ଟାଇମ୍ଟା ଆମେ ପ୍ରପର୍ ଘୋଷିବା। ଦେନ୍ ଆଉ ଲାଷ୍ଟ କିଛି ଦିନ ଆମେ ତାକୁ ଟିକେ ଭଲସେ ଆନାଲାଇଜ୍ କରିବା, କିନ୍ତୁ ବର୍ତ୍ତମାନ ଟାଇମ୍ ପୁରା ପ୍ରପର୍ ଟାଇମ୍ ଦେବା। ଆଉ ଜମା ଇଆଡ଼ୁ ସିଆଡ଼ୁ ଅନ୍ନେସେସରି ଭିଡ଼ିଓ ଦେଖି ଟାଇମ୍ ୱେଷ୍ଟ କରିବା ନାହିଁ। ଆଉ ନିଜେ ଘୋଷିକି ପଢ଼ିକି ମନେ ରଖିବାକୁ ପଡ଼ିବ ବର୍ତ୍ତମାନ ସବୁ ଜିନିଷକୁ। ତ ଆପଣମାନେ ବି ସେମିତି କରୁଥିବେ। ଆଉ ମୁଁ ଯେମିତି କହିଲି, ସବୁଦିନ ଆଟଲିଷ୍ଟ ମୁଁ କିଛି ନ ହେଇପାରିଲେ ବି କ'ଣ କ'ଣ ପଢ଼ିଲି ସେଇଟା ସେୟାର କରିବି। କାଲି ମୁଁ ଟ୍ରାଏ କରିବି, ପୁରା ଟାଇମର୍ ସହିତ ଦେଖେଇବି ଆପଣଙ୍କୁ ମୋର ଟାଇମିଂଟା, 8 ଆୱାର କେମିତି କମ୍ପ୍ଲିଟ୍ ହେଇପାରୁଛି କି ନାହିଁ। ତ ଫ୍ରେଣ୍ଡସ୍, ଭଲସେ ପଢ଼ାପଢ଼ି କରନ୍ତୁ। ଜମା ଏଇଟା ହାଇ ଟାଇମ୍। ଯେଉଁ ଜିନିଷ ବି ବହୁତ ଜଣ କମେଣ୍ଟ କରୁଛନ୍ତି ଡିଆଇ ହେଉନି, ଠିକ୍ ଅଛି, ପ୍ରାକ୍ଟିସ୍ କରନ୍ତୁ। ଏବେ ବି ଟାଇମ୍ ଅଛି। ଏବେ ବି ଆପଣ ଯଦି ଡିଆଇ ପ୍ରାକ୍ଟିସ୍ କରିବେ ନା, ତ ହେଇଯିବ। ଟିକେ ଅଧିକା ଟାଇମ୍ ଦେବାକୁ ପଡ଼ିବ, ବାକି ହେଇଯିବ। ତ ପ୍ରାକ୍ଟିସ୍ କରନ୍ତୁ।